ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଜାଣିବା 20 ଫେବୃଆରୀ 2024 ମଙ୍ଗଳବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 20 ଫେବୃଆରୀ 2024 ମଙ୍ଗଳବାର। ଆଜି କୁମ୍ଭ ଦିନ 8। ଆଜି ମାଘ ଶୁକ୍ଳପକ୍ଷ ଏକାଦଶୀ, ଦିବା 10 ଘଣ୍ଟା ଗତେ ଦ୍ୱାଦଶୀ। ଆଜି ଆଦ୍ରା ନକ୍ଷତ୍ର, ଦିବା 12 ଘଣ୍ଟା 16 ମିନିଟ୍ ଗତେ ପୁନର୍ବସୁ ନକ୍ଷତ୍ର। ଆଜି ମିଥୁନ ଚନ୍ଦ୍ର ଅହୋରାତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 13 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 47 ମିନିଟ୍। ଆଜିର ଶୁଭବେଳା ସକାଳ 8 ଘଣ୍ଟା 3 ମିନିଟ୍ରୁ 10 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 6 ମିନିଟ୍ରୁ 2 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜି ମକର ରାଶି ପାଇଁ ଘାତବାର, କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର ଏବଂ କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ତ ବର୍ତ୍ତମାନ ଜାଣିବା ଆଜିର 12ଟି ରାଶିର ରାଶିଫଳ ବିଷୟରେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ସାମାଜିକ ସେବା ସହିତ ସମ୍ପୃକ୍ତ ବ୍ୟକ୍ତିମାନେ ବିଶେଷ ଲାଭ ପାଇବେ। ଆପଣ ଯାହା ବି କାର୍ଯ୍ୟ ପ୍ରାରମ୍ଭ କରିବେ ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ ତଥା ଆପଣଙ୍କ ପରାକ୍ରମରେ ବୃଦ୍ଧି ହେବ ଏବଂ ନିଜର ସମସ୍ତ କାର୍ଯ୍ୟକୁ ତତ୍ପରତା ସହିତ ସମାପ୍ତ କରିବେ। ଆପଣଙ୍କର ସାମାଜିକ ସର୍କଲ ବୃଦ୍ଧି ପାଇବ। ବନ୍ଧୁମାନଙ୍କ ସାହାଯ୍ୟରେ କିଛି ସମ୍ପର୍କ ଗଠନ ହେବ, ଯାହା ଭବିଷ୍ୟତରେ ଆପଣଙ୍କୁ ବ୍ୟବସାୟିକ ସଫଳତା ପ୍ରଦାନ କରିବ। ପାରିବାରିକ ଜୀବନରେ ଆପଣ ପିତାମାତାଙ୍କ ସେବା କରିବାର ସୁଯୋଗ ପାଇବେ ତଥା ପାରିବାରିକ ପରିବେଶ ସୁଖଦ ରହିବ ଏବଂ ଅବିବାହିତ ବ୍ୟକ୍ତିଙ୍କ ପାଇଁ କିଛି ଉତ୍ତମ ଖବର ପାଇବାର ସମ୍ଭାବନା ରହିଛି। ଭାଇମାନଙ୍କ ଠାରୁ ସମସ୍ତ ପ୍ରକାରର ସହଯୋଗ ପ୍ରାପ୍ତ କରିବେ ଏବଂ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୃହର ଛୋଟ ପିଲାମାନଙ୍କ ସହିତ ଆପଣ ଉତ୍ତମ ସମୟ ଅତିବାହିତ କରିବେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ପିତା କିମ୍ବା ପିତା ସମାନ ବ୍ୟକ୍ତିଙ୍କ ସ୍ନେହ ଏବଂ ଆଶୀର୍ବାଦ ପାଇବେ ଏବଂ ସେମାନଙ୍କ ପରାମର୍ଶ ଅନୁସରଣ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ବିଦ୍ୟାର୍ଥୀ ବର୍ଗଙ୍କୁ ମଧ୍ୟ ସେମାନଙ୍କର ପରିଶ୍ରମ ଅନୁଯାୟୀ ଉପଯୁକ୍ତ ପରିଣାମ ପ୍ରାପ୍ତି ହେବ। କିଛି ସଞ୍ଚିତ ଯୋଜନାରେ ନିବେଶ କରିବା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଶୁଭଫଳ ପାଇବେ। ବୃଷ ରାଶି, ଆଜି ଆପଣ ନିଜର ମଧୁର ବାଣୀ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବେ। ସମାଜରେ ଆପଣଙ୍କ ସକାରାତ୍ମକ ଛବିର ନିର୍ମାଣ ହେବ ଏବଂ ଆପଣ ମାନ ସମ୍ମାନ ପ୍ରାପ୍ତ କରିବେ। ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତାର ସହିତ ସମାପ୍ତ ହେବ। ଛାତ୍ରଛାତ୍ରୀମାନେ ନିଜ ଅଭିବ୍ୟକ୍ତି କ୍ଷମତାରେ ବିକାଶ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ସମ୍ପର୍କ ଲାଭ ପ୍ରଦାନ କରିବ। ଗୃହ ନବୀକରଣ କିମ୍ବା ପରିବର୍ତ୍ତନ ପାଇଁ କିଛି ଯୋଜନା କରିବେ। ସମ୍ପତ୍ତି କିମ୍ବା ଅନ୍ୟ କୌଣସି ପ୍ରସଙ୍ଗରେ ପରିବାରରେ ଚାଲିଥିବା ଭୁଲ ବୁଝାମଣା କୌଣସି ବ୍ୟକ୍ତିଙ୍କ ମଧ୍ୟସ୍ଥତାରେ ସମାଧାନ ହେବ, କିନ୍ତୁ ପରିବାରରେ ଅପ୍ରତ୍ୟାଶିତ ଖର୍ଚ୍ଚ ଆସିପାରେ। ଆଶା କରାଯାଉଥିବା କାର୍ଯ୍ୟଗୁଡ଼ିକରେ ବିଳମ୍ବ ହେବ, କିନ୍ତୁ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସମର୍ଥନ ମିଳିବ। ପାରିବାରିକ ଦୂରତ୍ୱ ଶେଷ ହେବ ଏବଂ ପରସ୍ପର ମଧ୍ୟରେ ପ୍ରେମ ଭାବ ରହିବ। ଭାଇ ଭଉଣୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ। ଭାଇଙ୍କ ପକ୍ଷରୁ ସୁଖଦ ସମାଚାର ମିଳିବ। ପ୍ରେମ ସମ୍ପର୍କରେ ଘନିଷ୍ଠତା ଆସିବ ତଥା ଆର୍ଥିକ ସ୍ଥିତି କ୍ଷେତ୍ରର ବିକାଶ ହେବ ଏବଂ ନୂତନ ସମ୍ପର୍କ ଆୟର ଉତ୍ସ ବୃଦ୍ଧି କରିବ, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପୁରୁଣା ରୋଗ ଆପଣଙ୍କୁ ହଇରାଣ କରିପାରେ, ଯାହା ଫଳରେ ଆପଣ ମାନସିକ ଚିନ୍ତିତ ରହିବେ। ଆଜି ଆପଣ ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ, ଶୁଭଫଳ ପାଇବେ। ମିଥୁନ ରାଶି, ଆଜିର ଦିନଟି ସରକାରୀ ସେବାରେ ଜଡ଼ିତ ବ୍ୟକ୍ତିଙ୍କ ପଦ ଏବଂ ପ୍ରତିଷ୍ଠାରେ ବୃଦ୍ଧି ପାଇବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଥିବା ଲୋକମାନେ ଆପଣଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହେବେ। ଆପଣଙ୍କ ସ୍ଥଗିତ କାର୍ଯ୍ୟରେ ପ୍ରଗତି ହେବାରୁ ମନରେ ପ୍ରସନ୍ନତାର ଭାବ ରହିବ ଏବଂ ଆପଣ ସମସ୍ତଙ୍କୁ ସଂଯୋଗ କରି ଚାଲିବାର କ୍ଷମତା ପ୍ରାପ୍ତ କରିବେ ଅଥବା ଆପଣଙ୍କ ବାଣୀ ପ୍ରଭାବଶାଳୀ ରହିବ। କୋର୍ଟ କଚେରୀ ସମ୍ବନ୍ଧିତ ମାମଲାରେ ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଉପକୃତ ହେବେ ଏବଂ ପିତାଙ୍କ ସହଯୋଗରୁ ଆପଣଙ୍କର ଅଟକିଥିବା କାର୍ଯ୍ୟ ଅଗ୍ରଗତି କରିବ, କିନ୍ତୁ ପରିବାରର ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତୁ ଏବଂ ପିତାମାତାଙ୍କର ସେବା କରନ୍ତୁ। ଜୀବନସାଥୀ ଆପଣଙ୍କ ବ୍ୟକ୍ତିତ୍ୱରେ ଆସିଥିବା ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହେବେ। ସନ୍ତାନ ପକ୍ଷରୁ ମଧ୍ୟ କୌଣସି ଶୁଭ ସମାଚାର ଆପଣଙ୍କ ଚିନ୍ତାକୁ ହ୍ରାସ କରିବ ଏବଂ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ଲାଗି ରହିବ। କିନ୍ତୁ ଆର୍ଥିକ ସ୍ଥିତି ଦୃଷ୍ଟିରୁ କୌଣସି ପ୍ରକାରର ରିସ୍କ ନେବା ଉଚିତ ନୁହେଁ। ଯଦି କୌଣସି ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ପିତାଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭଫଳ ପାଇବେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ସେଥିପାଇଁ ଆପଣଙ୍କ ଆଚରଣ ଏବଂ କାର୍ଯ୍ୟଦକ୍ଷତାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପୂର୍ଣ୍ଣ ହେଉଥିବା କାର୍ଯ୍ୟରେ ମଧ୍ୟ ସମସ୍ୟା ଦେଖାଦେଇପାରେ। କୌଣସି ଅସୁରକ୍ଷିତ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ଏକାଗ୍ରତାରେ ଅସ୍ଥିରତା ରହିବ। ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ଦେଖାଦେବ। କିନ୍ତୁ ନିଜ ଉପରେ ବିଶ୍ୱାସ ରଖି କାର୍ଯ୍ୟ କରନ୍ତୁ, ସମସ୍ତ ସମସ୍ୟାର ଶୀଘ୍ର ସମାଧାନ ହେବ। ପାରିବାରିକ ଜୀବନରେ ପିତାଙ୍କ ସହିତ ବାଦବିବାଦର ସମ୍ଭାବନା ରହିଛି। ମାନସିକ ଚାପ ଆପଣଙ୍କର ନିଷ୍ପତ୍ତି ନେବା କ୍ଷମତାକୁ ପ୍ରଭାବିତ କରିବ। କିନ୍ତୁ ଆପଣ ନିଜର କାର୍ଯ୍ୟ ଯୋଜନାଗୁଡ଼ିକୁ ଗୁପ୍ତ ରଖନ୍ତୁ। ପିଲାମାନଙ୍କ ସହିତ ଶୁଭ ସମୟ ଅତିବାହିତ କରିବେ। ବୈବାହିକ ଜୀବନରେ ଅନାବଶ୍ୟକ ଖର୍ଚ୍ଚକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। କିନ୍ତୁ ଧୈର୍ଯ୍ୟ ସହିତ ଜୀବନସାଥୀଙ୍କ ଆଲୋଚନା କରିବା ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହେବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ବକେୟା ଦେଇଥିବା ଅର୍ଥ ଫସି ରହିବ ଏବଂ ଏହା ଆପଣଙ୍କୁ ଆର୍ଥିକ ଅସୁବିଧାରେ ପକାଇପାରେ। ସେୟାର ମାର୍କେଟ ଆଦି ନିବେଶରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଯାନବାହନ ଦୁର୍ଘଟଣାରୁ ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଯାନବାହନ ଚଳାଚଳ ସମୟରେ ବିଶେଷ ସାବଧାନ ରୁହନ୍ତୁ। ଆଜି ଆପଣ ଓଁ ବିଘ୍ନେଶ୍ୱରାୟ ମନ୍ତ୍ରର ଜପ କରନ୍ତୁ, ଶୁଭଫଳ ପାଇବେ। ସିଂହ ରାଶି, ଆଜି କୌଣସି ସଂସ୍ଥା ସହିତ ଆପଣଙ୍କର ବ୍ୟବସାୟିକ ସହଭାଗିତା ପାଇଁ ସମୟ ଉତ୍ତମ ରହିଛି। ବାଣିଜ୍ୟ ବ୍ୟବସାୟରେ ଲାଭର ସ୍ଥିତି ବୃଦ୍ଧି ପାଇବ ଏବଂ ରୋଜଗାର କ୍ଷେତ୍ରରେ ସଫଳତାର ସମ୍ଭାବନା ରହିଛି। କୌଣସି ବହୁ ପ୍ରତୀକ୍ଷିତ ଶୁଭ ସମାଚାର ମିଳିବାର ପ୍ରବଳ ଯୁଗ ରହିଛି। ଆପଣଙ୍କର ସାମାଜିକ ସର୍କଲରେ ବୃଦ୍ଧି ଘଟିବ, ଯାହା ପରିସ୍ଥିତି ଅନୁଯାୟୀ ଆପଣଙ୍କର ବ୍ୟବସାୟରେ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବ। ଭବିଷ୍ୟତ ଯୋଜନା ପାଇଁ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ସହାୟକ ହେବ ଏବଂ ପାରିବାରିକ ଜୀବନରେ ପିତାଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ ଏବଂ ପରିବାରରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ସନ୍ତାନ ପକ୍ଷରୁ ମଧ୍ୟ କୌଣସି ସୁଖଦ ସମାଚାର ଆପଣଙ୍କୁ ଖୁସି କରିବ ଏବଂ ସନ୍ତାନଙ୍କ ଉନ୍ନତି ହେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଚାଲିଥିବା ସମସ୍ୟା ଗୁଡ଼ିକରେ ବନ୍ଧୁମିତ୍ର ଆପଣଙ୍କୁ ସାହାଯ୍ୟ କରିବେ। ପ୍ରେମ ଜୀବନରେ ନୂତନ ଉତ୍ସାହର ଅନୁଭବ କରିବେ। କିନ୍ତୁ ଆପଣଙ୍କ ଭାଷା ଓ ଭାଷା ଶୈଳୀ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କିନ୍ତୁ ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରଭାବିତ କରିବ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପାଇବେ। କନ୍ୟା ରାଶି, ଆଜି ଆପଣ ବ୍ୟବସାୟିକ ସମ୍ବନ୍ଧିତ କୌଣସି ପ୍ରକାରର ଯାତ୍ରା କରିପାରନ୍ତି ଏବଂ ଯାତ୍ରା ଲାଭଦାୟକ ରହିବ। ଆପଣଙ୍କ କାର୍ଯ୍ୟଶୈଳୀରେ ନୂତନ ଉନ୍ନତି ଆସିବ। ରାଜକୀୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ରହିଛି ଏବଂ ଆପଣଙ୍କର ଦାୟିତ୍ୱ ତଥା ଅଧିକାରରେ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ ପୂର୍ବରୁ ଦିଆଯାଇଥିବା ପ୍ରତିଯୋଗୀ ପରୀକ୍ଷାର ପରିଣାମ ସୁଖଦ ହେବ। ଅନଲାଇନ୍ ସାକ୍ଷାତକାରରେ ଆପଣ ସଫଳତା ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ମାତା ପିତା ଆପଣଙ୍କ ପ୍ରତି ଗୌରବାନ୍ୱିତ ଅନୁଭବ କରିବେ ଏବଂ ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ପିତାଙ୍କ ମାର୍ଗଦର୍ଶନରେ ନିଆଯାଇଥିବା ନିଷ୍ପତ୍ତି ସଫଳ ସିଦ୍ଧ ହେବ ଏବଂ ଆପଣ ବିଦେଶରୁ ଶୁଭ ସମାଚାର ପ୍ରାପ୍ତ କରିବେ। ପ୍ରେମ ଜୀବନରେ ମଧୁରତା ଆସିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ବନ୍ଧୁମାନଙ୍କ ଠାରୁ କିଛି ନିରାଶାର ଭାବ ରହିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଆଜି କାହାକୁ ଋଣ ଦେବା ନେବା ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଦିଆଯାଇଥିବା ଟଙ୍କା ଫେରସ୍ତରେ ସନ୍ଦେହ ରହିବ ଏବଂ ମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ଆଜି ଆପଣ ଗୋପାଳ ସହସ୍ର ନାମର ପାଠ କରନ୍ତୁ, ଶୁଭଫଳ ପାଇବେ। ତୁଳା ରାଶି, ଆଜି ଆପଣ ଆଳସ୍ୟକୁ ତ୍ୟାଗ କରି କାର୍ଯ୍ୟକ୍ଷେତ୍ରରେ ନୂତନ ଉର୍ଜାର ସଞ୍ଚାର କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ସରକାରୀ କୋର୍ଟ କଚେରୀ ବାଦ ବିବାଦର ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ। ଯୋଜନାବଦ୍ଧ ଭାବରେ କରାଯାଇଥିବା ସମସ୍ତ କାର୍ଯ୍ୟରେ ଆପଣ ଉପକୃତ ହେବେ ଏବଂ ଆପଣ ସଫଳତା ପାଇବେ। ଆପଣଙ୍କ ଦ୍ୱାରା କରାଯାଇଥିବା ଧାର୍ମିକ କାର୍ଯ୍ୟ ଆପଣଙ୍କ ସମ୍ମାନ ବୃଦ୍ଧି କରିବ। ବ୍ୟବସାୟିକ ସମ୍ପର୍କ ଲାଭବାନ ହେବ। ପାରିବାରିକ ଜୀବନରେ ଭାଇମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ମିଳିବ ଏବଂ ପରିବାର ସଦସ୍ୟ ଆପଣଙ୍କ କଥାରେ ପ୍ରଭାବିତ ହେବେ। ପାରିବାରିକ ସମ୍ପତ୍ତି ମିଳିବାର ମଧ୍ୟ ଯୋଗ ରହିଛି। ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ। ପିତାଙ୍କ ସମର୍ଥନ ଆପଣଙ୍କୁ ବିଷମ ପରିସ୍ଥିତି ବିରୁଦ୍ଧରେ ଲଢ଼ିବାରେ ସାହାଯ୍ୟ କରିବ। ଆପଣ ଶ୍ୱଶୁର ଘର ପକ୍ଷରୁ ଉପକୃତ ହେବେ। ପ୍ରେମ ଜୀବନ ପାଇଁ ମଧ୍ୟ ସମୟ ଦେବାରେ ସକ୍ଷମ ହେବେ ତଥା ଭାଗ୍ୟ ଆପଣଙ୍କ ସପକ୍ଷରେ ରହିଛି। ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିଛି। ନୂତନ ପ୍ରକଳ୍ପ ପାଇଁ ନିବେଶ କରିବା ସମୟ ଉତ୍ତମ ରହିଛି। ଦାନ୍ତ କିମ୍ବା ମୁଖ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥାର ଧ୍ୟାନ ରଖନ୍ତୁ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆଜି ଆପଣ କୌଣସି ମିଥ୍ୟା ଅଭିଯୋଗର ସମ୍ମୁଖୀନ ହୋଇପାରନ୍ତି, ସେଥିପାଇଁ ସାବଧାନ ରୁହନ୍ତୁ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କିମ୍ବା ସ୍ଥାନାନ୍ତରଣର ସମ୍ଭାବନା ରହିଛି, କିନ୍ତୁ ଆପଣ ନିଜର କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ବଳରେ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ନିଷ୍ପତ୍ତି ନେବା କ୍ଷମତାର ବିକାଶ ହେବ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ସହିତ ସଫଳତା ପାଇବେ। ପାରିବାରିକ ଜୀବନରେ ମାତାଙ୍କ ସହିତ ସମ୍ପର୍କ ତଥା ମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ବଜାଇ ରଖନ୍ତୁ। ପାରିବାରିକ ଜୀବନ ସଂଘର୍ଷପୂର୍ଣ୍ଣ ରହିବ ଏବଂ କୌଣସି ପ୍ରକାରର ନିବେଶ କରିବାରୁ ଆପଣ ଦୂରେଇ ରୁହନ୍ତୁ। ବୈବାହିକ ଦାମ୍ପତ୍ୟ ଜୀବନରେ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ, କିନ୍ତୁ ଅନାବଶ୍ୟକ ଯାତ୍ରାକୁ ସ୍ଥଗିତ ରଖିବା ହିତକର ହେବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଆୟ ବ୍ୟୟକୁ ସନ୍ତୁଳନ କରିବା କଷ୍ଟକର ହେବ, ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ମୁଣ୍ଡବିନ୍ଧା କିମ୍ବା ଗଣ୍ଠିପୀଡ଼ା ଜନିତ ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ, ଶୁଭଫଳ ପାଇବେ। ଧନୁ ରାଶି, ଆଜି ସହଭାଗିତାରେ ଏକ ନୂତନ ବ୍ୟବସାୟ ପ୍ରାରମ୍ଭ କରିବା ପାଇଁ ସମୟ ଶୁଭ ରହିଛି। ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିମାନେ ଉପକୃତ ହେବେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକଙ୍କ ପ୍ରୋତ୍ସାହନ ମିଳିବ ଏବଂ ଔଷଧ ସମ୍ବନ୍ଧିତ ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। କୌଣସି ମହିଳା ବନ୍ଧୁଙ୍କ ସହଯୋଗରୁ ବ୍ୟବସାୟିକ ଲାଭ ହେବ। ପାରିବାରିକ ଜୀବନରେ ଯଦି ଆପଣ ଜୀବନସାଥୀଙ୍କ ସହିତ ଏକ ନୂତନ ବ୍ୟବସାୟ ପ୍ରାରମ୍ଭ କରିବାକୁ ଯୋଜନା କରୁଛନ୍ତି, ସେଥିରେ ସଫଳତା ମିଳିବ ତଥା ପାରିବାରିକ ସୁଖ ସମୃଦ୍ଧତା ବୃଦ୍ଧି ପାଇବ ଏବଂ ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କ ଉପରେ ଲାଗି ରହିବ। ପିତାମାତାଙ୍କ ଆଶୀର୍ବାଦ ଏବଂ ମାର୍ଗଦର୍ଶନ ଦ୍ୱାରା ଆପଣ ଉପକୃତ ହେବେ। ପ୍ରେମ ସମ୍ପର୍କକୁ ସ୍ଥାୟୀ ସମ୍ପର୍କରେ ପରିଣତ କରିବାର ପ୍ରୟାସ ସଫଳ ହେବ। ବ୍ୟବସାୟରେ ନୂତନ ନିବେଶକଙ୍କ ସନ୍ଧାନରେ ସଫଳତା ପାଇବେ ଏବଂ ନୂଆ ନୂଆ ସ୍ରୋତରୁ ଆୟ ବୃଦ୍ଧି ପାଇବ। ରକ୍ତ ସମ୍ବନ୍ଧିତ ବିକାର ପ୍ରତି ଆପଣ ସାବଧାନ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଅନୁସରଣ କରନ୍ତୁ। ଆଜି ଆପଣ ଭୋକିଲା ବ୍ୟକ୍ତିଙ୍କୁ ଭୋଜନ ଦାନ କରନ୍ତୁ, ଶୁଭଫଳ ପାଇବେ। ମକର ରାଶି, ଆଜି ସରକାରୀ କ୍ଷେତ୍ରର ବ୍ୟବସାୟୀମାନେ ଉପକୃତ ହେବେ। ଦୈନିକ ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ସାମାନ୍ୟ ରହିବ ଏବଂ ଆପଣ ନିଜର ସମସ୍ତ ବିରୋଧୀ ଓ ଶତ୍ରୁଙ୍କୁ ପରାସ୍ତ କରି ସଫଳତାର ସହିତ ନିଜର ସମସ୍ତ ଲକ୍ଷ୍ୟ ହାସଲ କରିବେ। ବନ୍ଧୁମିତ୍ରଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସଫଳ ହେବ। ଛାତ୍ରଛାତ୍ରୀମାନଙ୍କୁ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ପାରିବାରିକ ଜୀବନରେ ପୈତୃକ ସମ୍ପତ୍ତି ମିଳିବାର ମଧ୍ୟ ସମ୍ଭାବନା ରହିଛି ଏବଂ ପାରିବାରିକ ସୁଖ ସମୃଦ୍ଧତା ବୃଦ୍ଧି ପାଇବ। ପିତାମାତାଙ୍କ ସମର୍ଥନ ଏବଂ ଭବିଷ୍ୟତ ଯୋଜନା ବିଷୟରେ ଆଲୋଚନା କରିବେ ତଥା ସମସ୍ୟାର ସମାଧାନ ଖୋଜିବାରେ ସଫଳ ହେବେ, କିନ୍ତୁ ପାରିବାରିକ କଳହରୁ ଆପଣ ଦୂରେଇ ରୁହନ୍ତୁ ଏବଂ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଯତ୍ନ ନିଅନ୍ତୁ। ପ୍ରେମ ଜୀବନରେ ବାଣୀର କଠୋରତା ହେତୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ସେଥିପାଇଁ ବାଦ ବିବାଦ, ଯୁକ୍ତି ତର୍କରୁ ଦୂରେଇ ରହିବା ଉଚିତ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଯଦି ଆପଣ କୌଣସି ବ୍ୟବସାୟିକ ଋଣ କିମ୍ବା ନିବେଶ ପାଇଁ ପ୍ରୟାସ କରୁଛନ୍ତି, ତାହେଲେ କୌଣସି ପରିଚିତ ବ୍ୟକ୍ତିଙ୍କ ସାହାଯ୍ୟ ପାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଉତ୍ତମ ଅନୁକୂଳ ରହିବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ହନୁମାନ ଚାଲିସା ପାଠ କରନ୍ତୁ, ଶୁଭଫଳ ପାଇବେ। କୁମ୍ଭ ରାଶି, ଆଜି ଆପଣ ଉତ୍ତମ ରୋଜଗାରର ଅବସର ପାଇବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଗତ ପ୍ରତିଯୋଗିତାରେ ଉତ୍ତମ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଧୀର କିନ୍ତୁ ସକାରାତ୍ମକ ପ୍ରଗତି ହେବ, ଯାହା ଫଳରେ ଆପଣ ମାନସିକ ସନ୍ତୁଷ୍ଟି ଅନୁଭବ କରିବେ। ସାମାଜିକ କାର୍ଯ୍ୟକ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଉତ୍ତମ ସଫଳତା ପାଇବା ସହିତ ସମ୍ମାନ ମଧ୍ୟ ପାଇବେ। ପାରିବାରିକ ଜୀବନରେ ମାତାଙ୍କ ସହିତ ଥିବା ମନୋମାଳିନ୍ୟ ଦୂର ହେବ ଏବଂ ପାରିବାରିକ ବାତାବରଣରେ ଶାନ୍ତି ସୌହାର୍ଦ୍ଦ୍ୟ ଲାଗି ରହିବ। ସନ୍ତାନଙ୍କ ଉନ୍ନତିରୁ ଆପଣ ବିଶେଷ ଆନନ୍ଦ ପ୍ରାପ୍ତ କରିବେ ଏବଂ ସନ୍ତାନ ଆପଣଙ୍କ ଆଜ୍ଞାର ପାଳନ କରିବେ। ଜୀବନସାଥୀଙ୍କ ସହଯୋଗରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆର୍ଥିକ ସ୍ଥିତି ମଧ୍ୟମ ରହିବ, କିନ୍ତୁ ଇଚ୍ଛାକୃତ ଲାଭ ପାଇବା ପାଇଁ ବ୍ୟବସାୟରେ ଅଧିକ ପ୍ରୟାସ କରିବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ହେବ, କିନ୍ତୁ ଅତ୍ୟଧିକ ଧାଁ ଦୌଡ଼ା କାରଣରୁ ଶାରୀରିକ ଥକାପଣ ଅନୁଭବ କରିବେ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପାଇବେ। ମୀନ ରାଶି, ଆଜି ଆପଣ ନିଜ ଭବିଷ୍ୟତ ଯୋଜନା ଗୁଡ଼ିକ ଉପରେ ବିଚାର ବିମର୍ଶ କରିବେ ଏବଂ ବାଣିଜ୍ୟ ବ୍ୟବସାୟ ଉପରେ କରୁଥିବା ବିସ୍ତାର ଯୋଜନା ଉପରେ ଅବହେଳା ନ କରି ଗମ୍ଭୀର ଭାବରେ କାର୍ଯ୍ୟ କରିବେ, କାରଣ ଏହି ଯୋଜନା ଗୁଡ଼ିକ ଆପଣଙ୍କ ପାଇଁ ଲାଭପ୍ରଦ ପ୍ରଦାନ କରିବ। ସରକାରୀ ସେବା କରୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟର ଅଧିକ ଚାପ ରହିବ, କିନ୍ତୁ ସମସ୍ତ ପ୍ରକାରର ନିବେଶ ଏବଂ କାରବାରରେ ପୂର୍ଣ୍ଣ ସାବଧାନ ରୁହନ୍ତୁ। କାର୍ଯ୍ୟଶୈଳୀର ସ୍ୱ ଅବଲୋକନ କରିବାର ଅବସର ମିଳିବ। ମାନସିକ ଶାନ୍ତି ବଜାୟ ରଖିବା ଦ୍ୱାରା ଆପଣ ସମସ୍ତ ସୁଯୋଗର ଲାଭ ଉଠାଇବାରେ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ଅତ୍ୟଧିକ ଆତ୍ମବିଶ୍ୱାସର ଶିକାର ହୋଇପାରନ୍ତି। ମାତାଙ୍କ ସହିତ କିଛି ମନୋମାଳିନ୍ୟର ସ୍ଥିତି ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ହେତୁ ଆର୍ଥିକ ସ୍ଥିତି ଖରାପ ହୋଇପାରେ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚ ଉପରେ ଧ୍ୟାନ ରଖନ୍ତୁ। ସମ୍ପର୍କୀୟ ଓ ଭାଇ ଭଉଣୀଙ୍କ ସହିତ ମତଭେଦ ଉତ୍ପନ୍ନ ହେବ, ସେଥିପାଇଁ ସମ୍ପର୍କକୁ ମଧୁର ରଖନ୍ତୁ, କିନ୍ତୁ ପିତାଙ୍କ ମାର୍ଗଦର୍ଶନରୁ ଆପଣ ଉପକୃତ ହେବେ। ଜୀବନ ସାଥୀଙ୍କ ପକ୍ଷରୁ ସହଯୋଗ ମିଳିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ସ୍ଥାପିତ ହେବ। ପ୍ରେମ ଜୀବନରେ ମଧୁର ସମୟ ବ୍ୟତୀତ କରିବେ, କିନ୍ତୁ ଆର୍ଥିକ ପାଣ୍ଠିର ଅଭାବ ପ୍ରତ୍ୟେକ କାର୍ଯ୍ୟରେ ଅସ୍ଥାୟୀ ବ୍ୟାଘାତ ସୃଷ୍ଟି କରିପାରେ। ମାନସିକ ଚାପ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରଭାବିତ କରିବ, ସେଥିପାଇଁ ମନକୁ ଏକାଗ୍ର ଓ ଶାନ୍ତ ରଖିବାର ପ୍ରୟାସ କରନ୍ତୁ। ଆଜି ଆପଣ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଉପାସନା କରନ୍ତୁ, ଶୁଭଫଳ ପାଇବେ। ତ ବନ୍ଧୁମାନେ, ଏହା ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟିର ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ।